ସାମ୍ନାକୁ ଆସିଲା ରସିକିଆ ବାବାଙ୍କର କଳା କାରନାମା। ଭଣ୍ଡ ବାବା ଆତ୍ମଘୋଷିତ ବାବା ମଧ୍ୟ କହିପାରିବା, କାରଣ ଏ ବାବାଙ୍କର କଳା କାରନାମା ବହୁତ ଏବେ ପଦାକୁ ଆସିଛି, ଯାହା ଶୁଣିଲେ ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେବେ। ଏଇ ବାବା ଏଇ ଭଣ୍ଡ ବାବା ସୋସିଆଲ ମିଡ଼ିଆ ଜରିଆରେ ପାଞ୍ଚ ଜଣ ମହିଳାଙ୍କୁ ବିବାହ କରିବା ପରେ ବି ମନଶାନ୍ତି ହେଲା ନାହିଁ, ଷଷ୍ଠ ବିବାହ କରିବାକୁ ଯାଉଥିଲେ କିନ୍ତୁ ଠିକ୍ ସମୟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏହାପରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିଯାଇଛି। ପୋଲିସ ଯାଞ୍ଚ କରିବାରୁ ଜଣାପଡ଼ିଛି ଯେ ଏଇ ବାବା marriage.com ଜରିଆରେ ଯୁବତୀମାନଙ୍କ ସହ ଚାଟିଂ କରୁଥିଲେ, ପ୍ରତ୍ୟେକ ଯୁବତୀଙ୍କୁ ଅଲଗା ଅଲଗା କଥା କହୁଥିଲେ, କାହାକୁ ଶିକ୍ଷକ ଥିବା କହୁଥିଲେ ତ କାହାକୁ ବ୍ୟବସାୟୀ କହୁଥିଲେ। ଯୁବତୀମାନଙ୍କୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲେ ବାବା, କିନ୍ତୁ କିଛି ଯୁବତୀ ଏ ବାବାଙ୍କ ଠାରୁ ଧୋକା ମଧ୍ୟ ଖାଇଛନ୍ତି। ପୋଲିସ ସୂଚନା ଅନୁସାରେ ଭଣ୍ଡ ବାବାଙ୍କ ବିଷୟରେ ଜଣାପଡ଼ିଲା ଯେତେବେଳେ ତାଙ୍କର ପଞ୍ଚମ ସ୍ତ୍ରୀ ତାଙ୍କ ନାମରେ ଅଭିଯୋଗ କରିଥିଲେ। ଏହି କଥିତ ବାବା ଜଣକ ଶାହାଜାହାନପୁରରେ ମା କାମାକ୍ଷା ବଜାରରେ ବାବା କଲ୍ୟାଣ ନାମକ ଏକ ସେବା ଟ୍ରଷ୍ଟ ଗଢ଼ିଛନ୍ତି, ଯାହା ମାଧ୍ୟମରେ ମହିଳାମାନଙ୍କୁ ଫସାଉଥିଲେ। ପଞ୍ଚମ ସ୍ତ୍ରୀ ଏ ବିଷୟରେ ଜାଣି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ଭଣ୍ଡ ବାବାଙ୍କୁ ଗିରଫ କରିଛି। ଖାଲି ଏତିକି ନୁହେଁ, 2016 ଏହି ଭଣ୍ଡ ବାବାଙ୍କ ନାମରେ ଏକ ବଳାତ୍କାର ମାମଲା ମଧ୍ୟ ରହିଛି। ଏହି ଭଣ୍ଡ ବାବାଙ୍କର ଅସଲ ନାମ ହେଉଛି ଅନୁଜ ଚେତନ କାଠେରିଆ। ସେ ଉତ୍ତରପ୍ରଦେଶର ଶାହାଜାହାନପୁରରେ ରୁହନ୍ତି। ପ୍ରଥମରୁ 4 ବିବାହ କରିଥିବା କଥା ସେ ଲୁଚାଇ 5 ବିବାହ ବାହା ହୋଇଥିଲେ, 5ମ ବିବାହ ହୋଇଥିଲେ। ତେବେ 6ଥର ବିବାହ କରିବାକୁ ଯିବାବେଳେ ପଞ୍ଚମ ସ୍ତ୍ରୀ ଏ ବିଷୟରେ ଜାଣି ଥାନାରେ ମାମଲା ଦାୟର କରିଥିଲେ ଓ ପୋଲିସ ଘଟଣାର ଯାଞ୍ଚ କରିବାରୁ ସମସ୍ତ ଗୂଢ଼ ରହସ୍ୟ ଜଣାପଡ଼ିଥିଲା। ତେବେ ପୋଲିସ ଏହି ଭଣ୍ଡ ବାବାଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ କହିପାରିବା ଏହି ଭଣ୍ଡ ବାବାଙ୍କର ରସିକିଆ ବାବା ଏ ଯେଉଁ ଆତ୍ମଘୋଷିତ ବାବାର ସବୁ କଳାକାରନାମା ସାମ୍ନାକୁ ଆସିଯାଇଛି, ଯାହା ସିଏ କରୁଥିଲେ, ଏ ବହୁତ କିଛି ଆପଣ ଜାଣିଥିବେ। ବହୁତ ବାବାଙ୍କର ସବୁ ଏହି ନୀତି ଆପଣ ରସିକିଆ ପ୍ରେମ ବହୁତ ବାବାଙ୍କର ବୋଧେ ପ୍ରାୟ ଦେଖିବାକୁ ମିଳୁଛି। ଇଏ ବି ସେହି କାଟେଗୋରିର ଗୋଟେ ବାବା ଯାହା ବର୍ତ୍ତମାନ ତାଙ୍କର ପର୍ଦ୍ଦା ଭସେଇଛି। ନିଶ୍ଚିତ ଭାବରେ ଭଲ ହୋଇଛି, ତ ଆପଣଙ୍କ ମତରେ ଏ ବାବାଙ୍କ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଆପଣ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।